चलो अनुभव
हाँ पिले तुम केन केन जगह नु आछो टिक कह हमर नुआपडा डिस्ट्रिक्ट बुडन ब्लॉक रुकाल पंचायत हमर ग्राम होचे जयबाल ग्राम हो गया हां हां हमर एटा लोग केते लोग केते लोग आछो टा हमर 8 जण आसी छु बोले केनु पानी आनलो केनु कालो एना आसी छु एना तीर्थ कर आसी छु एटा पानी पुणे लोग ओ पानी ढाल लो पानी सुरक्षित बाट अच्छे ठाठी किलोमीटर हेटा कैफे बाहर सकाले ବେଲେ ନୂଆପଡ଼ା ଡିଷ୍ଟ୍ରିକ୍ଟର କେନ୍ ବୋଡ଼େନ୍ ବୋଡ଼େନ୍ ବ୍ଲକ ଆଜ୍ଞା ବୋଡ଼େନ୍ ବ୍ଲକର କେନ୍ ଗାଁ ବୋଲ ପଞ୍ଚାୟତ ଜୟବାହାଲ ଗ୍ରାମ ଜୟବାହାଲ ଗାଁ ଆଜ୍ଞା ଆଚ୍ଛା ବେଲେ କେନ୍ତା ବଢ଼ିଆ ଅନୁଭବ କରୁଛ ହଁ ଆଜ୍ଞା ମସ୍ତ ଲାଗୁଛି ବୋଲେ ସେ ଥର କରି ଆସିନୁ ହଁ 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 ତ ଏ ଗଲା ବର୍ଷ ଆର ବର୍ଷ ନେକ୍ସଟ ବର୍ଷ ହଁ ହଁ ବହୁତ ଭଲ ଲାଗଲା ଆମର ଏଟା ବଜେଟ ସେଟା ଆମେ ଆସିଥିଲୁ 25-30 ଜଣ ଆସିଥିଲୁ ଆଚ୍ଛା ଆମେ ସେନ ବସାତେ ଆମର ବୟ ଆଡ଼େ ହଁ ବହୁତ ଭଲ ଲାଗ ଭଜନ କୀର୍ତ୍ତନ ଆମେ ଏଟା ତିନିଟା ଦୁଇ ତିନି ମାସ ସକାଳୁ ଏତି କରି ପାନ ଉଠେଇବାର ତାପରେ ଆମେ ଜଙ୍ଗଲ ଜଙ୍ଗଲ ବାଟେ ଦେଇ ହରିଶଙ୍କା ପଳେଇଲୁ ପାଣି ଉଠେଇଲୁ ଆଚ୍ଛା ହଉ ଠିକ ଅଛି ବହୁତ ଭଲ ନାସିଂନାଥରୁ ପାହାଡ଼ ପାହାଡ଼ ହରିଶଙ୍କର ଗଲୁ କେନ ବର୍ଷ ଏଟା ଏଇଟା ବାଇଶ ୨୨ ୨୧ ୨୨ ଠିକ ଅଛି ଠିକ ଅଛି